ଆଜ୍ଞା ଏଇ ଭୁବନେଶ୍ୱର ଏରିଆରେ ଅନେକ ଲୋକ ହୋଟେଲ ମାନଙ୍କରେ 100-150 ଦେଇକି ଖାଇବାର ଆମ କାପାସିଟି ନାହିଁ। ଆମ ଲେବର ଷ୍ଟାଣ୍ଡରେ ବି ଯେତିକି ରବି ଭାଇ ମଧ୍ୟ ଅଛନ୍ତି ଆମର 20 ଟଙ୍କା ଦେଲେ ବି ସଫିସିଏଣ୍ଟ ଖାଇବା ଦଉଛନ୍ତି। ଆଉ ଦୀର୍ଘ 20-25 ବର୍ଷ ହେଲା ଧରିକି ଏ ପଖାଳ ବେପାର ଚାଲିଛି। କାହିଁକିନା ଗରିବ ଲୋକ ତାଙ୍କୁ ଯେମିତି ଶାନ୍ତି ହେବ ମୁଁ ବି ଶାନ୍ତି, ମୋର ବି ଅଧିକା ପଇସା ଦରକାର ନାହିଁ। ଦୋକାନ ଆମର ସେଠି ପଡ଼ିଥିଲା, ମ୍ୟୁନିସିପାଲିଟି ହଇରାଣ ହେବ, କମିଶନର ହଇରାଣ କରିବାରୁ ଏଠି ଆମେ ଦୋକାନ କରୁଛୁ ଆଉ। ତେଣୁକ ଲୋକମାନେ ବି ବହୁତ ବି ହଇରାଣ ହେଉଛନ୍ତି, ଲୋକ ଜାଣିପାରୁନାହାନ୍ତି ଦୋକାନ କେଉଁଠି ରହୁଛି କ'ଣ ହେଉଛି, ଲୋକ ବି ହଇରାଣ ହେଉଛନ୍ତି। ବଢ଼ିଆ ଲୋକ ଆମକୁ ସକାଳ ପାଇଲେ ମୋତେ ପଖାଳ ଟିକେ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ବଢ଼ିଆ ଜିନିଷ କରୁଛନ୍ତି, ପଖାଳ ଭଜା। କଥାରେ ଅଛି ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ତାଠାରୁ ବଢ଼ିଆ ରବି ଭାଇଙ୍କର ଏ ହସ, ସବୁବେଳେ ତାଙ୍କର ଏ ହସ ହସ ମୁହଁ, ଯିଏ ବି ଆସନ୍ତି ପଖାଳ ଖାଇବାକୁ ତାଙ୍କର ହସରେ ପେଟ ପୁରିଯାଏ। ଆଉ ସେଇଭଳି ଜଣେ ମଣିଷ ଯାହାକୁ ଭୁବନେଶ୍ୱରରେ କିଏ ପଖାଳ ମଣିଷ କହେ ତ କିଏ ରବି ଭାଇ ପଖାଳ କହେ। ତାଙ୍କ ସହିତ କିଛି ସମୟ ବିତେଇବା, ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ, ନିଶ୍ଚୟ ଭଲ ଲାଗିବ। ଯଦି ରବି ଭାଇଙ୍କ ଦୋକାନକୁ ଆପଣ ଆସିବାକୁ ଚାହାନ୍ତି, ଖାଇବା ପାଇଁ ଚାହାନ୍ତି, ତ ମୁଁ ଆଡ୍ରେସଟା କହିଦେଉଛି। ଇଏ ହେଉଛି କଳ୍ପନା ସ୍କୋୟାର ବସ୍ ଷ୍ଟପ୍। ଦେଖୁ ବସ୍ ଷ୍ଟପ୍ ପଛପଟେ ରବି ଭାଇଙ୍କର ଏ ଦୋକାନ। ମୋ ନାଁ ରବୀନ୍ଦ୍ର ସାହୁ। ଆଉ ଦୀର୍ଘ 20-25 ବର୍ଷ ହେଲା ଧରିକି ଏ ପଖାଳ ବେପାର ଚାଲିଛି। ଆଗରୁ ଜଳଖିଆ ଦୋକାନ ଚାଲିଥିଲା। ଜଳଖିଆ ଯେତେବେଳେ କିଛିଟା କମ୍ ଚାଲିଲା, ତାପରେ ଲୋକମାନଙ୍କ ସମର୍ଥନ ନେଇକିରି ମୁଁ ଏ ପଖାଳ ବେପାରଟି କରିଛି ଆଉ। କାହିଁକିନା ଗରିବ ଲୋକ ତାଙ୍କୁ ଯେମିତି ଶାନ୍ତି ହେବ ମୁଁ ବି ଶାନ୍ତି, ମୋର ବି ଅଧିକା ପଇସା ଦରକାର ନାହିଁ। ଏ ଚାଉଳ ବି ଆମ ଘର ଚାଉଳ। ଲୋକମାନଙ୍କର ଟେଷ୍ଟ ହେଲେ ଆମର ବି ବେପାର ବି କିଛିଟା ବଢ଼ୁଛି ଆଉ। 25 ବର୍ଷ ହେଲା ଇଏ ବେପାର। ଏତେ ଶସ୍ତାରେ କେମିତି କ'ଣ ଦଉଛନ୍ତି? ଶସ୍ତା ଆଜ୍ଞା, ଗୋଟେ ମୂଲିଆ ଲୋକ 20 ଟଙ୍କାରୁ ଅଧିକା ହେଲେ ତାଙ୍କୁ ବାଧିବ। ତେଣୁକରି ସେମାନେ ଶାନ୍ତି ହେଲେ ଆମେ ବି ଶାନ୍ତି। ମୋର ହେଇଗଲା 7-8 ବର୍ଷ ହେଇଯିବ ମୁଁ ଆସିକିରି ଖାଉଛି। ଯେତେବେଳେ କାମ ମିଳିବ ଆମେ ଆସିବୁ ଏଠିକି, ଯେତେବେଳେ କାମ ନ ମିଳିଲେ ବି ସିଏ ଆମକୁ ସେମିତି ଦେଇକି ଛାଡ଼ି ଦିଅନ୍ତି। ସକାଳୁ ଆମେ ଖାଇକି ଏଠୁ ଯାହାହେଲେ ବି ପଖାଳ ଭଜା ସବୁ ନଗଦ, ଇଏ କିଛି ବାସିଆ ନାହିଁ। ନଗଦ ଭଜା ଭଜି କରିକି ଆଣିକି ଆମକୁ ଦେବେ, ଆମେ ଖାଇ ପିଇକିରି ଯିବୁ ଆମ ଦୁଃଖରେ। ଆମେ ବର୍ଷେ 1.5 ବର୍ଷ ହେଲା ଆମେ ଛକରେ କାମ କଲା ଦିନୁ ଆସି ଖାଉଛୁ। କାହିଁ ଅଛି ଫେର କାମ କରି ଖାଇ ଦେଇଦେବୁ। ଆଜି ପଇସା ନାହିଁ, ଖାଇଦେଇ ପଳଉଛୁ, କାଲି ଆସିଲେ ବି ଆମେ ଦେଇଦେଉଛୁ। ସିଏ ବି ଆମକୁ ନାହିଁ ଅଛି ଦେଉଛନ୍ତି। ବର୍ତ୍ତମାନ 150 ଟଙ୍କା ତଥାପି ଲଙ୍କା ଲୋକଙ୍କୁ ଦିଆହେଉଛି। କାର୍ତ୍ତିକ ମାସ ଭଜା ଆଜ୍ଞା କେଉଁ ଭଳିଆ ରେଟ୍ ଜାଣିଥିବେ ପରିବା ବର୍ତ୍ତମାନ। ତଥାପି ଲୋକଙ୍କୁ ମୁଁ କହିବା କଥା ନା, ଆମର ଅଧିକା ପଇସା ବି ଲାଭ ରଖୁନୁ ଲୋକଙ୍କଠି। ଲୋକ ଶାନ୍ତି ହେଇକି ଖାଇଗଲେ ଆମେ ବି ଶାନ୍ତି। ହେଲା ଲୋକ ଯିଏ ଅଧିକା ଖାଇଲା ଲୋକ ପଛରେ ଯିଏ ଭାତ ନେବେ, ଭାତ ଦିଆହେବ, ଭଜା ଦିଆହେବ 5 ଟଙ୍କା। 25 ଟଙ୍କାରେ ଗୋଟେ ଲୋକ ପୁରା ଶାନ୍ତି ହେଇକି ଖାଇକି ଯିବ। ରବି ଭାଇ ମାନେ କ'ଣ ଖରାପ ଲୋକ, ବଢ଼ିଆ ଲୋକ। ଆମକୁ ସକାଳ ପାଇଲେ ମୋତେ ପଖାଳ ଟିକେ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି। ବଢ଼ିଆ ଜିନିଷ କରୁଛନ୍ତି, ପଖାଳ ଭଜା। ରେଟ୍ କେମିତି କ'ଣ ରହୁଛି? 15 ଟଙ୍କା, ଏଇନା 20 ଟଙ୍କା ବଢ଼ିଯାଇଛି। ଆଉ କ'ଣ କରିବା? ଲକଡାଉନ ଆମେ 10 ଟଙ୍କା ଲେଖି ଖାଉଥିଲୁ ସେତେବେଳେ ପଖାଳ। ହେଇଗଲା ମାଲିକ, ଆମକୁ ଯେବେଠୁ ଆଇଲେ ବହୁତ ଦିନ ହେଇଗଲାଣି ଖାଇବାଟା। ସେତେବେଳେ 10 ଟଙ୍କା ଦେଇକି ପଖାଳ ଖାଉଥିଲୁ, ଏବେ 15 ଟଙ୍କା 20 ଟଙ୍କା କରିଦେଇଛି। ମୁଁ ତ କାଲିଠୁ ଖାଉଛି, ଆଉ ଆଜି ଭଲ ଲାଗୁଛି ପଖାଳ। ଆଉ ଟେଷ୍ଟ ଭଲ ଅଛି, ଲେମ୍ବୁ ଦେଉଛନ୍ତି, ଭଜା ଦେଉଛନ୍ତି। ଆଜ୍ଞା ଏଇ ଭୁବନେଶ୍ୱର ଏରିଆରେ ଅନେକ ଲୋକ ହୋଟେଲ ମାନଙ୍କରେ 100-150 ଦେଇକି ଖାଇବାର ଆମ କାପାସିଟି ନାହିଁ। ଆମ ଲେବର ଷ୍ଟାଣ୍ଡରେ ବି ଯେତିକି ରବି ଭାଇ ମଧ୍ୟ ଅଛନ୍ତି ଆମର 20 ଟଙ୍କା ଦେଲେ ବି ସଫିସିଏଣ୍ଟ ଖାଇବା ଦଉଛନ୍ତି। ଆମେ ଯେତେ ଲେବର ଷ୍ଟାଣ୍ଡରେ କାମ କରୁଛୁ, ଯେତିକ ସବୁ ସମୟ ମାନେ ଲେବର ଲୋକମାନେ ସବୁ ଆସିକି ଏଠି ଖାଉଛନ୍ତି। ସକାଳୁ ଯଦି ଖାଇଦେଲୁ ସନ୍ଧ୍ୟା ଯାଏଁ ଆମର ଭୋକ ନାହିଁ। ଆମେ ବି କାମରେ ସଂସ୍ଥା ଚାଲିଛି। ପଇସା ଥାଉ ବା ନଥାଉ ରବି ଭାଇ ଏମିତି କହୁନାହାନ୍ତି ପଇସା ଦେଇକି ଯ କି ପଇସା ନ ଦେଇକି ଯ, ପଇସାରେ କିଛି ଅବଜେକ୍ସନ ନାହିଁ। ପଖାଳ ରହୁଛି, ପଖାଳ ସାଙ୍ଗକୁ ଜଳଖିଆ ଇଏ ହେଲା ବରା, ଚପ, ପୁରୀ, ଉପମା, ଏଟା ଇଟିଲି, ଏଟା ସିମେଇ। ସିମେଇ କମ୍ ରେଟ୍ ତ ସବୁ ଆଜ୍ଞା କମ୍ ରେଟ୍। ପ୍ଲେଟ୍ 20 ଟଙ୍କା, ସିମେଇ ଖାଇଲେ 10 ଟଙ୍କା। ଆଜ୍ଞା ଜଳଖିଆ ସଂସ୍ଥା ଏକୁଟିଆ ସଂସ୍ଥା ନୁହଁ। ଏ ସଂସ୍ଥାରେ ମୋ ସ୍ତ୍ରୀ ବି ସାହାଯ୍ୟ କରୁଛି, ପୁଅ ମୁଁ 3 ଜଣ ଯାକ। ଆଉ ରାତି 2ଟାରୁ ଆଜ୍ଞା ଉଠିବାକୁ ପଡ଼ୁଛି, କାହିଁକିନା ରାତି 2ଟା ନହେଲେ ସକାଳ 5ଟାରୁ ଲୋକ ବି ଖାଇକି ଯାଉଛନ୍ତି ନା।
ମୂଲିଆ ଲୋକ ସକାଳୁ 5ଟାରେ ନା ଖାଇକି ଗଲେ ବି ସେ ମାନେ କାମ କରିବାକୁ ଯିବେ। ତେଣୁକରି 5ଟା ବାଜିଲା ବେଳକୁ ଆମର ସମ୍ପୂର୍ଣ୍ଣ ସବୁ ଜିନିଷ ରେଡ଼ି ହେଇଯାଉଛି। ମୋ ନାଁ ସରୋଜ କୁମାର ସାହୁ, ମୋ ରବି ଭାଇଙ୍କ ପୁଅ। ଆଉ ବାପାଙ୍କୁ 4 ବର୍ଷ 5 ବର୍ଷ ହେଲା ସାହାଯ୍ୟ କରୁଛି ଆଉ, ଏକୁଟିଆ ମଣିଷ କରିପାରୁନାହାନ୍ତି ବୋଲି ଆଉ। ଯେଉଁ ପ୍ରକାର କରୁଛନ୍ତି ସେ ଅତ୍ୟାଚାର ଅନ୍ୟାୟ କରୁଛନ୍ତି। ନବୀନ ପଟ୍ଟନାୟକ ଅନୁସାରେ ଯେଉଁ କରୁଛନ୍ତି ସେ ବି ଅନ୍ୟାୟ ଅତ୍ୟାଚାର, ତାଙ୍କ ଲୋକ ଖାଇଯାଉଛନ୍ତି। ଆମେ ରବି ପାଖକୁ ପଖାଳ ଖାଉଛୁ 18 ବର୍ଷ ହେଲା, ମୋତେ ସେ ଆମ ପେଟକୁ ଚିହ୍ନୁଛି। ଗାଁରୁ କିଛି ଚାଉଳ ଭିତରେ ନେଇକିରି ଆଣିକିରି ଆଡ୍ରେସ୍ ହେଲା କଳ୍ପନା ସ୍କୋୟାର ତାରିଣୀ ବସ୍ତ୍ରାଳୟ ପାଖ। ଆଉ ବହୁତ ଦୁଃଖ ଧନ୍ଦା ଆଜ୍ଞା, ଲୋକମାନଙ୍କ ପୁଲିସ ଠୁ ବି ମାଡ଼ ଖାଇଛୁ। ମ୍ୟୁନିସିପାଲିଟିର ନିର୍ଯାତନା ଏଇଠି ବର୍ତ୍ତମାନ କେଉଁ ଭଳିଆ ଅବସ୍ଥାରେ ଆମେ ଦୋକାନ କରୁଛୁ ଦେଖୁଛନ୍ତି। ଦୋକାନ ଆମର ସେଠି ପଡ଼ିଥିଲା, ମ୍ୟୁନିସିପାଲିଟି ହଇରାଣ ହେବ, କମିଶନର ହଇରାଣ କରିବାରୁ ଏଠି ଆମେ ଦୋକାନ କରୁଛୁ। ଆଉ ତେଣୁକରି ଲୋକମାନେ ବି ବହୁତ ବି ହଇରାଣ ହେଉଛନ୍ତି। ଲୋକ ଜାଣିପାରୁନାହାନ୍ତି ଦୋକାନ କେଉଁଠି ରହୁଛି କ'ଣ ହେଉଛି, ଲୋକ ବି ହଇରାଣ ହେଉଛନ୍ତି। ସେମାନଙ୍କ କଥା କହନ୍ତି ବଡ଼ ଲୋକକୁ ତ ଉତ୍ତର ନାହିଁ। ତାଙ୍କ ମାନେ ସେମାନଙ୍କର ଯାହା ଉଦ୍ଦେଶ୍ୟ। ଆଉ ପଖାଳ ଆଜ୍ଞା ମୋର ତ ସବୁବେଳେ ତ ଦୋକାନ ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ମୋର ଆଜ୍ଞା ପଖାଳ ଚାଲିଥିବ।